ଆମେ ଏବେ ଅର୍ଗସ୍ ଅଫିସରୁ ବାହାରିଲୁ। ଶୁଣିଛି ରସୁଲଗଡ଼ ହାଟରେ ଗୋଟେ ବଢ଼ିଆ ଝାଲ ମଟର ମିଳେ, ତେବେ ଆସନ୍ତୁ ଯିବା। ଭାଇ ଚାଲ। ବର୍ତ୍ତମାନ ଆମେ କୋଚିଲେଇ ହାଟରେ ଅଛୁ। କହୁଥିଲି କି ଏଠାରେ ବଢ଼ିଆ ଝାଲ ମଟର ମିଳେ, ତେବେ ଚାଲନ୍ତୁ ଏବେ ଝାଲ ମଟର ଖାଇବା। ଟେଷ୍ଟ ଅଛି, ଏଇଟା ଟାଇମ୍ ପାସ୍ ହେବା କଥା ବସିବା। ପିଲାମାନେ ଆସିଛନ୍ତି ସବୁ ମାର୍କେଟକୁ। ମୁଁ ଯେବେଠୁ ରହୁଛି ଏଠି ଆସି ଖାଏ, ଭଲ ଲାଗେ, ଟେଷ୍ଟ ଲାଗେ। ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ ଆସେ, ଆସିକି ଏଠି ବାର ମଞ୍ଜ ଖାଇକି ଯାଏ। ବର୍ତ୍ତମାନ ଆମେ ପ୍ରଦୀପ ଭାଇନାଙ୍କ ଝାଲମଟର ଦୋକାନରେ ଆସିକି ପହଞ୍ଚିଯାଇଛୁ। ଚାଲ ତାଙ୍କ ସହିତ କଥା ହେବେ, କେମିତି କ'ଣ ଝାଲମଟର ବନାଉଛନ୍ତି, କ'ଣ କ'ଣ ପକାଉଛନ୍ତି। ଭାଇନା ସ୍ୱାଗତ କରୁଛୁ ଅର୍ଗସ୍ ନ୍ୟୁଜ୍କୁ। ମାନେ ଯେଉଁ ଝାଲମଟର ରଖିଛ, କ'ଣ କ'ଣ ପକାଉଛ, କେମିତି? ପିଆଜ, କାକୁଡ଼ି, ପିଆଜ, ଟମାଟୋ, ଗାଜର, ବିଟ, ଧନିଆ ପତ୍ର, ଅଦା, କଞ୍ଚାଲଙ୍କା, ଲେମ୍ବୁ, ଲୁଣ, ଜିରା ଲଙ୍କା, ଧନିଆ ସବୁ ପକାଇ ବନାଉଛି ଆଉ। ଆଉ କେବେଠୁ ଖୋଲିଲୁଣି? 6 ବର୍ଷ। ଆଉ ଆଗକୁ କ'ଣ ପ୍ଲାନ୍ ଅଛି? ଝାଲମଟର ଥିବ ନା ଆଉ କିଛି? ନାହିଁ, ଏଇ ମଟର ଚଲେଇଛି ଆଉ ଝାଲମଟର ଆଉ କ'ଣ କରିବି। ଝାଲମଟରରୁ ଯେତିକି ଇନକମ୍ ହୁଏ, ପରିବାର ଆରାମସେ ଚଳିଯାଏ ନା ଆଉ କିଛି? ଚଳିଯାଏ, ଆଉ ଚାଷବାସ ଅଛି ଆଉ, ଏଇ ଯେଉଁ ଇନକମ୍ ହୁଏ ସେଥିରେ କିଛି ଇନକମ୍ ହୁଏ, ଚଳିବ। 20 ଟଙ୍କା କେବଳ? 20 ଟଙ୍କିଆ ପୁଡ଼ିଆ ଅଛି ନା ଆଉ କେତେ ଟଙ୍କା? ଏମିତି କିଏ ମାଗିଲେ 10 ଟଙ୍କା ବି ଦେଇଦେଉଛି। ଆଉ ଆମେ ତ ଛୁଆବେଳେ 5 ଟଙ୍କିଆ ପୁଡ଼ିଆ ଖାଉଥିଲୁ, 5 ଟଙ୍କିଆ 5 ଟଙ୍କା ନାହିଁ ନା। ଆଉ ଆପଣ ଦେଖିପାରୁଥିବେ, ଇଏ ତ ପ୍ରଦୀପ ଭାଇଙ୍କର ଝାଲମଟର ଦୋକାନ। ଆଉ ଏଇଠି ଦେଖନ୍ତୁ ସବୁ ଜିନିଷ ଅଛି, ଯିଏ ଚାହିଁବ ଝାଲ ମଟର ଖାଇପାରିବ, ଆଉ ଯିଏ ଚାହିଁବ ଝାଲ ମୁଢି ବି ଖାଇପାରିବ। ଇଏ ଦେଖୁଥିବେ ଆପଣ, ମୁଢି ଅଛି, ଗୋଟେ ବଢ଼ିଆ ମଗ୍ ବି ଅଛି ଏଠି, ସୁନ୍ଦର ମଗ୍ଟେ। ଆଉ ଏଇଟା ମିକ୍ସଚର୍, ଏଇଠି ଆମର ସେଉ, ଏଇଟା ଏଇନା କ'ଣ ବୁଟ, ଗଜା ବୁଟ, ଇଏ ଆମର ସିଝା ବାଦାମ ବି ଅଛି, ତା ସହିତ ଭଜା ବାଦାମ ବି ଅଛି, ଆଉ ଇଏ ଆମର ଗଜା ମୁଗ। ଆଉ ଏଇଠି ଆମର ଦେଖିପାରୁଥିବେ ଆଚାର ବି ଅଛି, ଆଚାର ବି, ଏଇଟା ଆମର ସିଝା ମଟର ଅଛି, ଏଇଠି ସବୁ ଟମାଟୋ, ତା'ପରେ କାକୁଡ଼ି, ଗାଜର, ଲେମ୍ବୁ ସବୁ ଥୁଆ ହେଇଛି, ବିଟ୍ ବି ଥୁଆ ହେଇଛି, ଏଇଠି ସବୁ କଞ୍ଚାଲଙ୍କା, ଧନିଆ ପତ୍ର। ଧନିଆ ପତ୍ର ମାର୍କେଟରେ ଏବେ ଆମେ ପାଉନୁ, କିନ୍ତୁ ଭାଇନାଙ୍କ ପାଖରେ ଆମର ଧନିଆ ପତ୍ର ଅଛି। ଭାଇନା ଧନିଆ ପତ୍ର କେଉଁଠୁ କିଣିକି ଆଣିଲେ? 1 ନମ୍ବର ହାଟ। କେତେ ଟଙ୍କା? 100 ଗ୍ରାମ 30 ଟଙ୍କା। 100 ଗ୍ରାମକୁ 30 ଟଙ୍କା ଦେଇ କିଣିକି ନେଇକି ଆସିଛନ୍ତି, ଆମେ ବି ଖାଇବାକୁ ପାଉନୁ, କିନ୍ତୁ ଏଇଠି ଧନିଆ ପତ୍ର ରଖା ହେଇଛି। ପୁଣି ଆଉ ଥରେ ପୁଣି ବନା ହେଉଛି, ଫ୍ରେସ୍ ଫ୍ରେସ୍ ପାଇଁ ପୁରା ବାଲ୍ଟିରେ ବନା ହେଉଛି, ଇଏ ମାନେ କଂସା ତାଟିଆ କାମ ନୁହେଁ, ଡାଇରେକ୍ଟ ବାଲ୍ଟିରେ। ପ୍ରଦୀପ ଭାଇନାଙ୍କର ଝାଲମଟର ଦୋକାନରେ ଆମେ ଥିଲୁ, ବଢ଼ିଆ ଟେଷ୍ଟ ଅଛି, ମୁଁ ବି ଖାଉଥିଲି, ପୁରା ଜବରଦସ୍ତ ଟେଷ୍ଟ, ହେଲ୍ଦି, ତା ସାଙ୍ଗକୁ ପୁରା ଫ୍ରେଶ୍ ମାଲ। ଆପଣ ବି ଦିନେ ଆସନ୍ତୁ, ଆଉ ଏଇ ଯେଉଁ ପ୍ରଦୀପ ଭାଇନାଙ୍କର ଝାଲମଟର ଅଛି, ତା'ର ଭରପୁର ମଜା ନିଅନ୍ତୁ।